ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବୀର କିଶୋର ରାୟ। ଆଜି ମୁଁ ଆପଣଙ୍କୁ ମୋର ଏକ ଗଳ୍ପ ସଂକଳନ ଯାହାର ନାଁ ଗାଁ ଏବଂ ଗାଲୁଆ ସମ୍ରାଟମାନେ, ସେଥିରୁ ମୁଁ ପ୍ରଥମ ଗପଟିଏ ପଢ଼ୁଛି। ଗପର ଶୀର୍ଷକ ହେଲା ଅନୁଭୂତିରେ ପ୍ରବାସରେ ମୋ ଗାଁ। ଅନୁଭୂତିର ପ୍ରବାସରେ ମୋ ଗାଁ। ସବୁଜ ସୁନ୍ଦର ଘଞ୍ଚ ବନାନୀ, ଚାରିପଟେ ନଦୀ ନାଳ ଘେରା ମୋର ଏଇ ଅତି ଆଦରର ଟିକି ଗାଁଟି। ସତରେ ମୋ ପାଇଁ କେତେ ଯେ ଆପଣାର ତା ମୁଁ ହିଁ ଜାଣେ। ପିଲାଦିନର ଅନେକ ଅପୁରନ୍ତ ସ୍ମୃତି ସେଠି ଏବେ ବି ସେମିତି ସାଇତା ହେଇ ରହିଛି। ସେସବୁକୁ ମୋ କଳ୍ପନାର କଲମ ମୁନରେ ଫୁଟାଇବାର ପ୍ରୟାସ କରିବା ମୋ ପାଇଁ ବୋଧହୁଏ ବୋକାମି ହେବ। ତଥାପି ଲେଖିବା ପାଇଁ ପ୍ରୟାସ କରୁଛି। ମୋ ଗାଁ ସବୁ ଗାଁ ପରି ସହରାଭିମୁଖୀ। ମୋ ଆଗାମୀ ଭବିଷ୍ୟତ ବଂଶଧରମାନେ ଗାଁର ବାସ୍ନା ଗାଁ ନ ଦେଖିଲେ ବି ଏଇଥିରୁ କିଛିଟା ଅନୁଭବ କରିପାରିବେ ବୋଲି ମୋର ଆଶା। କୁମ୍ଭାଟୁଆ ପାହାନ୍ତି ପହରର ସୂଚନା ଦିଏ। କୁକୁଡ଼ା ଆଉ କାଉଙ୍କୁ ତର ସହେନି। ରାତିର ଅନ୍ତର ସୂଚନା ଦେଇ ରାବି ଗାଁଟାକୁ ଜଣେଇ ଦେବା ପାଇଁ ପ୍ରୟାସ କରନ୍ତି ସେମାନେ। ମନ୍ଦାଏ ଶୀତଳ ପବନ ଝରକା ଫାଙ୍କ ଦେଇ ଘର ଭିତରକୁ ପଶି ଆସେ। ଡାହୁକ, ବଣି, ଘରଚଟିଆ, କୁଣ୍ଡା ଭାପୁଲି, ଘୁଅକାଳିକା ସମସ୍ତେ ମିଶି ସକାଳର ଆଗମନକୁ ସ୍ୱାଗତ କରନ୍ତି। ଡାମରା କାଉ ଶୁଭ ସକାଳର ସୂଚନା ଦେଇ ଘର ମଥାନ ପିଢ଼ାରେ କା କା ରାବ ଦେଇ ପୁଣି ଉଡ଼ିଯାଏ। ପାହାନ୍ତି ପହରର ଆଖିମିଟିକା ମାରୁଥିବା ପାହାନ୍ତିଆ ତାରାଟା ଲିଭି ଲିଭି ଆସେ। ମାଛି ଅନ୍ଧାରିଆ ବେଳ। ବୋଉ ସଅଳ ଉଠି ଚୁଲିରୁ ବାସି ପାଉଁଶ କାଢ଼ି ଗୋବର ଆଟିକା ନେଇ ଚୁଲି ଲିପେ। ଦାଣ୍ଡ ଦୁଆର, ବାଡ଼ି ଦୁଆର, ରୋଷେଇ ଘର ଦେଇ ପିଣ୍ଡି ଲିପି ଚାଲିଯାଏ ଦାଣ୍ଡ ଓଳେଇବାକୁ। ଦାଣ୍ଡ ପହଁରାର ଶବ୍ଦ ବୀଣାର ଗୁଞ୍ଜରଣ ଠାରୁ କିଛି କମ୍ ନୁହେଁ। ନିଦ ଭାଙ୍ଗି ଯାଇଥିଲେ ବି ମୋର ବିଛଣା ଛାଡ଼ିବାକୁ ଇଚ୍ଛା ହୁଏନି। ରାତିରେ ଗୁହାଳେ ବିଶ୍ରାମ ନେଉଥିବା ଗୋରୁ ଗାଈକୁ ବାପା ଗୋଠକୁ ଆଣି ଖୁଣ୍ଟରେ ବାନ୍ଧିଲା ବେଳକୁ ସିନ୍ଦରା ଫାଟି ଯାଇଥାଏ। କାଳିଆ ଷଣ୍ଢଟା ଗାଁ ଦାଣ୍ଡର ପଇଁତରା ମାରି ହୁଙ୍କୁଡ଼ି ମାରେ। ଦାମୁଡ଼ି ଆଉ ଛଡ଼ାଗୁଡ଼ାକ ତରକି ଯାଆନ୍ତି। ଦିଗିବଳୟ ଚିରି ସୂର୍ଯ୍ୟ ପୂର୍ବ ଦିଗରୁ ଉଇଁ ଆସନ୍ତି ଦୂର ପାହାଡ଼ ପଛପଟୁ। ନଈ ପଠା ଉପରେ ବିଛେ ହେଇ ପଡ଼େ ସୁନେଲି କିରଣ। ନଈ ପାଣି ଉପରେ ସକାଳର ଈଷତ୍ ଶୁଭ୍ର ଧୂମାୟିତ କୁହୁଡ଼ି ଉପରେ ସୂର୍ଯ୍ୟଙ୍କର କଅଁଳ କିରଣ। ଶାନ୍ତ ଜଳରାଶି ସ୍ରୋତରେ ଭାସି ଯାଉଥିବା ଫେନିଳ ପାଣି ଫୋଟକାଗୁଡ଼ିକ ଜଳଭଉଁରୀରେ ପଡ଼ି ଅସହାୟ ଅବସ୍ଥାରେ ସତ୍ତା ହରାଇବାର ମନମୁଗ୍ଧକର ସମୟଗୁଡ଼ିକ ଏବେ ବି ମୋର ମନେ ପଡ଼େ। ସେହି ଜୀବନ୍ତ ସ୍ମୃତିଗୁଡ଼ିକ ଏବେ ବି ମୋ ମନରୁ ସତ୍ତା ହରାଇ ନାହିଁ। ଯେମିତି ଥିଲା ସେମିତି ଅଛି। ଅଜଗର ସାପ ପରି ଲମ୍ବି ଯାଇଥିବା ନଈବନ୍ଧ ଉପରେ ଠିଆ ହେଇ ଗୁନିଶେଖା ନନ୍ଦିନୀ ବୈତରଣୀ ଆଉ ସ୍ମାଳଳୀ କନ୍ୟା ସାଳନ୍ଦୀର ସଙ୍ଗମସ୍ଥଳ ମୋ ଛୋଟ ଗାଁ ନଈକୂଳିଆ ଗାଁ ପଙ୍କି। ତିନିଥରକୁ ଚାହିଁ ମୁଁ ଭାବେ ସତରେ ମୁଁ କେଡ଼େ ଭାଗ୍ୟବାନ। ସ୍ରଷ୍ଟା ମୋ ଗାଁ ପାଖରେ ଏଇ ଦୁଇ ଭଉଣୀକି ମମତାର ଡୋରିରେ ଛନ୍ଦି ଦେଇଛନ୍ତି। ଆଉ ମୁଁ ତାଙ୍କୁ ସବୁବେଳେ ସକାଳେ ମନ ଭରି ଦର୍ଶନ କରୁଛି। ଅନତି ଦୂରରେ
ନଈ ଆର ପାଖରେ ସ୍ୱୟଂ ଶମ୍ଭୁ ଶଙ୍କର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଦୃଶ୍ୟମାନ ହୁଏ। ମୋ ଗାଁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ନୀଳମାଧବ ସାକ୍ଷାତ ବିଷ୍ଣୁମୂର୍ତ୍ତି। କେବେ କେମିତି କେଉଁ ପରିସ୍ଥିତିରେ ଏଠାକୁ ଆସିଥିଲେ ତାର ସଠିକ୍ ଇତିହାସ ଜଣାନଥିଲେ ବି ଶୁଣାଯାଏ ପୁରୁଷୋତ୍ତମ ଦେବଙ୍କ ସମୟରେ ଦୁଇ ଭାଇ ଗୌରବସେନ ଏବଂ ଉଗ୍ରସେନ ପୁରୁଷୋତ୍ତମ ଦେବଙ୍କ ସେନାପତି ଭାବରେ କାର୍ଯ୍ୟରତ ଥିଲେ। କାଞ୍ଚ ଅଭିଯାନ ସମୟରେ ଏହି ସୁନ୍ଦର କମନୀୟ 4 ଫୁଟ ଉଚ୍ଚତାର କଳା ମୁଗୁନି ପଥର ମୂର୍ତ୍ତିକୁ ଦେଖି ତାଙ୍କର ଲୋଭ ସମ୍ବରଣ ହେଲା। କାଞ୍ଚିରୁ ଦୁଇ ଭାଇ ଘୋଡ଼ାରେ ବୋହି ଆଣିଲେ ଏହି ବୈତରଣୀ ଆଉ ଶାଳନ୍ଦୀର ମିଳନସ୍ଥଳ ନିକଟକୁ। ପୁରୁଷୋତ୍ତମ ଦେବ ଜାଣିଲେ ନିଶ୍ଚୟ ଦଣ୍ଡବିଧାନ କରିବେ, ତେଣୁ ଏମିତି ଏକ ଜାଗାକୁ ବାଛିନେଲେ ଯାହା ସେ ସମୟରେ ଥିଲା। ସନ୍ତିଆ ପଙ୍କୁଆ କାଦୁଅ ମାଟି, ଚାରିଆଡ଼େ ଲୁଣା କିଆ, ବଣିଆ, ଓରୁଅ, ଗୁଆଁ, ହରକଚ, କେଉଟି, ବେରୁଆଁ, ଛେଡ଼ରା, ମୁଥା, ପିପଳି ବଣ ଭିତରେ ଏବଂ ପଙ୍କ କାଦୁଅରେ ତିଆରି କଲେ ଗଡ଼। ମଝିରେ ରହିଲେ ନୀଳମାଧବ। ଗଡ଼ର ନାମକରଣ କଲେ ପଙ୍କିଗଡ଼। ଠାକୁରଙ୍କୁ ନୀତି କଳମ ଶାଗ ଓ ଢିଙ୍କିକୁଟା ଉଷୁନା ଚାଉଳ ଭୋଗ। ସେହି ଶ୍ରୀ ଶ୍ରୀ ନୀଳମାଧବଙ୍କର ସ୍ୱାଦ ଏବଂ ତାଙ୍କର ପ୍ରସାଦର ସ୍ୱାଦ ଅବର୍ଣ୍ଣନୀୟ। ଶଙ୍ଖ ଚକ୍ର ଗଦା ପଦ୍ମ ଉଭୟ ପଟେ ଲଳିତା ବିଶାଖା ଶାନ୍ତ କମନୀୟ ରୂପ। ଧୂନ୍ଦାନନା ଯେତେବେଳେ ଭୋଗ ଲଗାଇ ଦିଏ, ଘିଅର ପ୍ରସ୍ତୁତ ବ୍ୟଞ୍ଜନ ଉପରେ ନୀଳମାଧବଙ୍କ ତୁଳସୀ ପଡ଼ିଗଲେ ତାର ସ୍ୱାଦ କୌଣସି କବି ଲେଖକଙ୍କ କଥାକାର ବର୍ଣ୍ଣନା କରିପାରିବେ ନାହିଁ। ଏମିତି ଏକ ସୁନ୍ଦର ଗାଁରେ ମୋର ଜନ୍ମ, ଯାହାର ମାଟିର ବାସ୍ନା ସତରେ ନିଆରା। ଦୁଇ ପଟରେ କିଆ ବଣ, ମଝିରେ ଗୋହିରୀ, ସରୁ ପାଦଚଲା ରାସ୍ତା ଲମ୍ବି ଯାଇଛି ଠାକୁରାଣୀ ଅଡ଼ା ଦେଇ ନଈକୂଳକୁ। ମା ଖଜୁରୀ ଡାକିଲେ ଓ କରନ୍ତି। ଓସ୍ତ ଗଛ ମୂଳେ ବିରାଜିତା ମା ଖଜୁରୀଙ୍କର ଅନେକ ମାଟି ଘୋଡ଼ା, ଭଙ୍ଗା ଡଙ୍ଗାର ମଙ୍ଗ, କଳା ପାଞ୍ଚି, ଶଙ୍ଖା, ନାଲି ସିନ୍ଦୁର ଅତି ପ୍ରିୟ ବୋଲି ସେ ସବୁ ତାଙ୍କ ପାଖରେ ରଖାଯାଇଛି। ସେହି କିଆ ଗୋହିରୀ ମୋର ଅତି ଆପଣାର, ଅତି ପରିଚିତ। ସବୁ ସକାଳର ମହକ ସେହି କିଆ ଗୋହିରୀର ଯେମିତି ସାଇତା ହୋଇ ରହିଛି। ସେଇଠି ଭୟ ଅଛି, ଭକ୍ତି ଅଛି, ଉନ୍ମାଦନା ଅଛି, ନିଜକୁ ଗଢ଼ିବାର ବ୍ୟବସ୍ଥା ସେଉଠୁ ରୂପ ନେଇଛି। ଏବେ କିନ୍ତୁ ସେ କିଆ ଗୋହିରୀ ଆଉ ନାହିଁ। ମୋ ଗାଁ ତତଲା ବୈଶାଖର ସେଇ ସୁଲୁସୁଲିଆ ପାହାନ୍ତି ପହର ଆଉ ନରମ ସକାଳ, ଆଷାଢ଼ ଆକାଶରୁ ଝରି ପଡ଼ୁଥିବା ସେଫାଳି ଫୁଲ ପରି ମୁକ୍ତାଝରା ବର୍ଷାର ସକାଳ, ଶୀତ ପାହାନ୍ତିର ଦୁବ ଘାସର କଅଁଳ ଗାଲିଚା ଉପରେ ବିନ୍ଦୁ ବିନ୍ଦୁ ଲାଗିଥିବା ଶିଶିର ବିନ୍ଦୁର ସକାଳ, ଅଥବା ବସନ୍ତର କୋଇଲି କୁହୁର ଆମୋଦିତ କରୁଥିବା ମନଛୁଆଁ ସକାଳ। ସବୁ ସକାଳ ମୋ ପାଇଁ ନୂଆ ସକାଳ। ସବୁ ମୋ ପାଇଁ ସମାନ। ଭିନ୍ନତା କେବଳ ମୋ ଭାବନାର। ମୋ ଗାଁର ମିଠା ସକାଳ ଏବେ ବି ଖୁବ୍ ମନେ ପଡ଼େ। ହୃଦୟରେ କେଉଁ ନିଭୃତ କୋଣରୁ ସେ ମୋତେ ହାତ ଠେଲି ଡାକେ। ମୁଁ ତାକୁ ଅନୁଭବ କରିଛି ଭିନ୍ନ ରୂପରେ, ଭିନ୍ନ ବାସ୍ନାରେ। ପିଲାଦିନେ ମୁଁ ଅନେକ ସକାଳ ବିତେଇଛି କଣ୍ଟେଇ କୋଳି, ଲଟାର କୋଳି, କ୍ଷୀର କୋଳି ଅଥବା ବଇଁଚ କୋଳି ତୋଳିବାରେ, ଅଥବା କେଉଁ ଏକ ସରୁ ବଇଁଚ ଡାଳରେ କୁଟା କାଠିରେ
ଟିକି ଚଢ଼େଇଟି ତିଆରି କରିଥିବା ତା ଛୋଟିଆ ବସାକୁ ବାରମ୍ବାର ଦେଖିବା ବାହାନାରେ ତାକୁ ଧରିବାର ବୃଥା ପ୍ରୟାସ କରିବାରେ, ସ୍କୁଲ ଯିବା ବାହାନାରେ ସ୍କୁଲ ନ ଯାଇ ସାଙ୍ଗମାନଙ୍କ ସହିତ ଗୋବରା ଖାତରେ ଗାତ କରି ରହିଥିବା ଗୋବରା ଚଢ଼େଇ ଧରିବା ଆଉ କେବେ ବି ଜୀବନରେ ଫେରି ଆସିବନି। ସ୍ନେହ, ପ୍ରେମ, ମମତା ଭିତରେ ଅନେକ ଚରିତ୍ରମାନେ ଏବେ ବି ମନେ ପଡ଼ନ୍ତି। ସେମାନଙ୍କର ଚରିତ୍ର ଚିତ୍ରଣ କରିବା ଏତେ ସହଜ ସାଧ୍ୟ ନୁହେଁ। ମୋ ପୁତୁରା ଲଣ୍ଡନରୁ ମୋତେ ଫୋନ୍ କରି କହିଲା, ଦାଦା, ଗାଁର ପିକୁଲାର ଚରିତ୍ରମାନେ ଆପଣଙ୍କୁ ମନେ ପଡ଼ନ୍ତି ନା ନାହିଁ? ମନେ ଅଛନ୍ତି? ଦଲି ଖୁଡ଼ି, ଖୁଡ଼ି ବୋଉ, ରମଣୀ ବୋଉମା, ଆଳୁଆ ବୋଉମା, ହାରି ବୋଉମା, ଘଣ୍ଟି ବୁଢ଼ୀ, ଭିକା ଦାଦା, ଦର୍ପ ବଡ଼ବାପା, ଉଦିଆ ସାନ୍ତ, ଏସବୁ ମନେ ଅଛନ୍ତି? ମୁଁ ହସିଲି, ଖୁସି ବି ହେଲି। ଖୁସି ହେଲି ଏଇଥିପାଇଁ, ହଜାର ହଜାର କିଲୋମିଟର ଦୂରରେ ପ୍ରବାସରେ ଥାଇ ମଧ୍ୟ ଗାଁର ସ୍ୱଳ୍ପ ସମୟ କାଟିଥିବା ମଣ୍ଟୁକୁ ଗାଁର ମଧୁର ସ୍ମୃତି ତାକୁ ନିଶ୍ଚିତ ବ୍ୟଥିତ କରିଛି, ବିବ୍ରତ କରିଛି। ତା ମନ ଗହୀରରେ ଘୁମୁରି ପାରା ଭଳି ଘୁମୁରୁଛି ସେଇ ସୁଆଦିଆ ପଖାଳ, ବଡ଼ିଚୁରା, ସଜନା ରାଇ, ଚୁନା ମାଛ ଚଡ଼ଚଡ଼ା, ଆଳୁ ଭର୍ତ୍ତା, ଆମ୍ବୁଲ ରସୁଣ ଦଳା। ଲଣ୍ଡନରେ ରେଷ୍ଟୁରାଣ୍ଟରେ କ'ଣ ମିଳିବ? ନା, ଫିକା ଚାରେ ଚାଉଳ ଭଜା, ମୁଢ଼ି, ପିଆଜ, କଞ୍ଚାଲଙ୍କା, ସୋରିଷ ତେଲ କେଉଁ କାଫେରେ କ'ଣ ଉପଲବ୍ଧ ହେବ? ବୋଧହୁଏ ନୁହେଁ। ସେଠାକାର ହାଇଫାଇ ସୋସାଇଟିରେ ଯେଉଁଠି ପାଟିରୁ ବାହାରୁଥିବା ପ୍ରତ୍ୟେକଟି ଶବ୍ଦ ମାଇକ୍ରୋମିଟରରେ ମପାଯାଏ, ସତରେ ସେଇଠି କ'ଣ କଳିଘୁଡ଼ି, ଅଗଲଟପି ଆଉ ଭିକାଦାଙ୍କ ଭଳି ଡାହା ଗାଲୁଆ ମଜାଦାର ଲୋକମାନେ ମିଳିବେ, ଯାହାଙ୍କର ଗୋଟିଏ ଗୋଟିଏ ଶବ୍ଦ କିଲୋମିଟରରେ ମାପିବା ମଧ୍ୟ ସମ୍ଭବ ନୁହେଁ? ଏଭଳି ଚରିତ୍ର କେବଳ ମୋ ଗାଁରେ ନୁହନ୍ତି, ପ୍ରତ୍ୟେକ ଗାଁରେ ଅଛନ୍ତି, ପ୍ରତ୍ୟେକ ଗାଁରେ ଉପଲବ୍ଧ। ସେମାନେ ଗ୍ରାମ୍ୟ ଜୀବନର ଜ୍ୱଳନ୍ତ ଉଦାହରଣ। ବିଗତ, ଆଗତ ଓ ବର୍ତ୍ତମାନ ସେଇମାନେ ତ ଗାଁର ମାନ ମହତ ସମ୍ମାନୀୟ। ମଣ୍ଟୁ କହିଲା, ଦାଦା, ସେଇ ସୁନ୍ଦର ଚରିତ୍ରମାନଙ୍କୁ ଆପଣଙ୍କ କଲମ ମୁନରେ ସଜେଇ ଦିଅନ୍ତୁ। ସମସ୍ତଙ୍କୁ ପୁଣି ଆପଣଙ୍କ କଳ୍ପନାର ଆଉ କଲମ ମୁନରେ ଜୀବନ୍ତ କରିଦିଅନ୍ତୁ ନା। ଦେଖିବେ କେମିତି ଲାଗୁଛି। ପ୍ରକାଶିତ ନହେଲା ନାହିଁ, ଆମେ ସବୁ ପଢ଼ି ତ ଖୁସି ହେଉ। ଭାବିଲି ଟୋକାଟା ଠିକ୍ କହୁଛି। ଗାଁ ଆଉ ମା ଗୋଟିଏ ନିକିତର ଦୁଇଟି ପଲା। ଯିଏ ଗାଁକୁ ଭଲ ପାଏ, ସେ ମାଆକୁ ଭଲ ପାଏ। ଭାବିଲି ଟୋକାଟା ଅନେକ ବିଦେଶୀ ଫେରନ୍ତାଙ୍କ ଭଳି ଉଦୁବାଜିଆ ହେଇଯାଇନି, ସଂସ୍କାର ଭୁଲିନି। ଖୁସି ଲାଗିଲା। କହିଲେ, ଏଥର ତୁ ଛୁଟିରେ ଆସ୍, ମୁଁ ଗାଁ ଗପ ଲେଖିଥିବି, ପଢ଼ିବୁ। ତାରି ଉଦ୍ଦେଶ୍ୟରେ ମୋର ଏଇ ଗପଗୁଡ଼ିକ ସମର୍ପିତ। ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଗପ କହିବି। ସବୁଗୁଡ଼ିକ କେତେ ଆପଣଙ୍କୁ ମଜାଦାର ଲାଗିବ ଆପଣ ମୋତେ ନିଶ୍ଚିତ କହିବେ, କାରଣ ଏଥିରେ ଗାଁର ପ୍ରତ୍ୟେକ ଚରିତ୍ର ମୁଁ ସନ୍ନିବେଶିତ କରିଛି। ସେଇ ଗାଁର ଚରିତ୍ରମାନେ ଆପଣଙ୍କ ଗାଁରେ ଥିବେ, ମୋ ଗାଁରେ ଅଛନ୍ତି, ଏବଂ ଗାଁର ପିଲାବେଳ, ପ୍ରତ୍ୟେକ ବ୍ୟକ୍ତିର ପିଲାବେଳ ପ୍ରାୟ ସମାନ। ଗାଁ
ସ୍କୁଲକୁ ଯିବା ସମୟର କଥା, ଗାଁ ପୋଖରୀରେ ଗାଧୋଇବା କଥା, ଗାଁ ଦାଣ୍ଡରେ ବିଭିନ୍ନ ପ୍ରକାର ଖେଳ, ବାଗୁଡ଼ି, ବାଟି, ଗୋଟି ଡାବଳ, ଏହାର ସ୍ୱାଦ। ଛୋଟିଆ ଛୋଟିଆ ପିଲାଦିନେ ଆମ୍ବ ଚୋରି କରିବା, କଦଳୀ ଚୋରି କରିବା, ପିଜୁଳି ଚୋରି କରି ଖାଇବା, ସବୁ କଥା ମୁଁ ଗୋଟି ଗୋଟି କରି ଲେଖିଛି। ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟେ ଗୋଟେ ଗପ ଶୁଣେଇବି। ବହୁତ ତା ଦେହରେ ମଜାଦାର ଗପ ବି ଅଛି ଏବଂ ଅନେକ ଗାଲୁ ଗପ ଅଛି। ସେଇଥିପାଇଁ ଏ ମୋ ବହିଟିର ନାଁ ହେଲା ଗାଁ ଏବଂ ଗାଲୁଆ ସମ୍ରାଟମାନେ। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସେହି କେତେଜଣ ଗାଲୁଆ ସମ୍ରାଟଙ୍କୁ ଆପଣଙ୍କ ଆଗରେ ଭେଟିଦେବି। କେମିତି ଲାଗିବ ଆପଣ କହିବେ। ରହିଲି, ନମସ୍କାର।